ବାସ୍ନାରେ ବୋଉ ମୋର ମନେ ପଡ଼ିଗଲା। ବୋଉ ଏମିତି ଖମ୍ବ ଆଳୁ ଭାଜେ ଆଉ ଆମେ ତାୱାରୁ ନେଇ ନେଇ ଖାଉ। ବୋଉ ଖମ୍ବ ଆଳୁ ଭାଜୁଥିଲା। ହଁ ବୋହୁ କିଏ ମୋତେ କ'ଣ ବାରଣ ଅଛି ଯାଇକି ଖାଇବାରେ। ମୁଁ ଯାଇକି ସେ ଥାଳିରୁ ଖମ୍ବ ଆଳୁ ଭଜା ତକ ଆଣିଲି। ବହୁତ ଗରମ ଥିଲା, କାହିଁକିନା ସବୁ ଭଜା ବି ଭାଜି ସାରି ନଥିଲା ସିଏ। ମୁଁ ତାକୁ ଆଣି ଖାଇଲି। ଭଜା ଭାରି ସ୍ୱାଦ ହେଲା। କେମିତି ଭାଜିଥିଲା କହୁଛି। ଏମାନେ ଖମ୍ବ ଆଳୁ ପୋତିଥିଲେ ଶିବ ଆଉ ସେ ତାକୁ ତାଡ଼ିକି ଆଣିକି ରଖିଥିଲେ। ମୁଁ କହିଲି 8 ଦିନ ଯାଉ ପାଣି ଟିକେ ମରିଗଲେ ତୁ ଖମ୍ବ ଆଳୁକୁ ଚେକି ଚେକିକିନା କାଟିଦେବୁ ଚୋପା ଛଡ଼େଇକି, ଭଲକି ଧୋଇକି କଡ଼େଇରେ ଅଳ୍ପ ପାଣି ଦେଇକି ଲୁଣ ହଳଦୀ ପକେଇଦେବୁ। ଗୋଟେ ଫୁଟଣା ହେଇଗଲେ ସୋରିଷ ବଟା ଟିକେ ଦେଇଦେବୁ। ସୋରିଷ ବଟା ପାଣି ତା ଦେହରେ ମରିଗଲେ କଡ଼େଇରେ ଚେକି ଚେକି କରି ଭାଜିବୁ। ସେ ସେମିତି ଭାଜିଥିଲା ଆଉ ମୁଁ ଯାଇକି ତାକୁ ଖାଇଲି। କିନ୍ତୁ ମୁଁ ଭାବିନଥିଲି ମୁଁ ଏମିତି ବିକଳିଙ୍କ ଭଳିଆ ଏ ଭଜା ଖାଇବି ଆଉ ଆପଣଙ୍କୁ ରେସିପି ଦେବି। ସମଜଦାରକୁ ଇସାରା କାଫି। ଏ ଭଜାରେ କ'ଣଟା ଅଛି ଯେ ଆପଣଙ୍କୁ ଆସିବନି। ହଁ ଆଉ ଗୋଟେ କଥା ବି କହିଦେଉଛି। ଦେଖନ୍ତୁ ଏଇଟା ହେଲା ଘୁଷୁରୀ, ଏଗୁଡ଼ା ହେଲା ବାରହା ଛୋଟଗୁଡ଼ା। ମୁଁ ଗାଁରୁ ଅନୁସନ୍ଧାନ କରି